ବ୍ରହ୍ମପୁର କରୋନା ରୋଗୀଙ୍କ ଖାଇବା ଖର୍ଚ୍ଚରେ କେଳେଙ୍କାରୀ। ଦିନକୁ ହାରାହାରି 20 ରୋଗୀଙ୍କ ଖାଇବା ଖର୍ଚ୍ଚ 1 ଲକ୍ଷରୁ ଅଧିକ ଟଙ୍କା। ବ୍ରହ୍ମପୁର ବଡ଼ ମେଡିକାଲରେ ବଡ଼ ଦୁର୍ନୀତି। କରୋନା ବେଳେ ରୋଗୀଙ୍କ ଖାଇବା ପାଇଁ ଖର୍ଚ୍ଚରେ ହେରଫେର। କୋଭିଡ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟର ହିସାବରେ ଅନିୟମିତତା। ସୂଚନା ଅଧିକାର ବଳରେ ମିଳିଛି ସଙ୍ଗୀନ ତଥ୍ୟ। ଗତ ଅଗଷ୍ଟ ମାସରେ ଏମକେସିଜି କୋଭିଡ ହସ୍ପିଟାଲରେ 504 ଜଣ କୋଭିଡ ରୋଗୀ ଚିକିତ୍ସିତ ହୋଇଛନ୍ତି। ପୁରା ମାସରେ କେବଳ ଅଗଷ୍ଟ 6 ତାରିଖରେ ସର୍ବାଧିକ 44 ଜଣ କୋଭିଡ ଆକ୍ରାନ୍ତ ଆଡମିସନ ହୋଇଥିଲେ। ତେବେ ମୋଟ 504 ଜଣ କୋଭିଡ ଆକ୍ରାନ୍ତଙ୍କ ଖାଦ୍ୟରେ ଖର୍ଚ୍ଚ ହୋଇଛି 30,83,195 ଟଙ୍କା। ଏବେ ସେ ଛକୁଳି ମକୁଳି ସବୁ ଦଉଥିଲେ ଦଉଥିଲେ ବୋଲେ ହବ ପରା ସକାଳ ମିଶିନ ଟିଫିନ୍ଟା 30 ଟଙ୍କା ଏମିତି ହବ। ଏ ପଳ ବିସ୍କୁଟ ସବୁ ମିଶେଇକିରି ସକାଳଠୁ ମିଶେଇକିରି 20 ଟଙ୍କା ହବ। ଏବେ ଶୁଣନ୍ତୁ କେମିତି ହୋଇଛି କେଳେଙ୍କାରୀ। କୋଭିଡ ହସ୍ପିଟାଲରେ ଥିବା ରୋଗୀଙ୍କୁ 2 ଓଳି ଟିଫିନ୍ ଏବଂ 2 ଥର ମିଲ୍ ମିଳେ। ଜଣେ ଲୋକଙ୍କ ପାଇଁ ସରକାରଙ୍କ ଦର ଧାର୍ଯ୍ୟ ହୋଇଛି 240 ଟଙ୍କା। ଯଦି ଅଗଷ୍ଟ ମାସରେ ହସ୍ପିଟାଲ ଆସିଥିବା ମୋଟ ରୋଗୀଙ୍କ ହାରାହାରି ହିସାବ 20 ଜଣ ହୁଅନ୍ତି ତେବେ ମିଲ୍ସ ପିଛା 240 ଟଙ୍କା ହିସାବରେ ଦିନକୁ ଖର୍ଚ୍ଚ 4,800 ଟଙ୍କା। ମାସର ହିସାବ ଦେଖିଲେ ଏହା ମୋଟ 1,44,000 ଟଙ୍କା। ଏବେ ପ୍ରଶ୍ନ ଉଠୁଛି 1 ଲକ୍ଷରୁ 30 ଲକ୍ଷ ହେଲା କେମିତି। ଯୋଉ ଭାବରେ 1,500 ଟଙ୍କା ଖାଦ୍ୟ ଜଣଙ୍କୁ ମିଲ୍ ବୋଲେ ଆପଣଙ୍କର 5-ଷ୍ଟାର ହୋଟେଲ ଖାଦ୍ୟ ମଧ୍ୟ 1,500 ଟଙ୍କାରୁ କମ୍ ହେଉଛି। ଯଦି 1,500 ଟଙ୍କା ବିଲ୍ଟା ଯଦି ଦିଆହେଉଛି ରନ୍ଧା ହେଇକିରି ଯଦି ଦିଆଯାଇଥାନ୍ତା ତାହେଲେ ନିଶ୍ଚିତ ଭଲ ହେଇଥାନ୍ତା ଦୈନିକ ସେଥିପାଇଁ 3 ଥର ଦେଉଛନ୍ତି ଭଲ ଦିଆହେଉଛି କିନ୍ତୁ 1,500 ଅସମ୍ଭବ କଥା। ଗୋଟେ ପ୍ଲେଟ୍ ସକାଳ ପ୍ଲେଟ୍ ହେବ 50 ଭିତରେ ବେଶୀ ହେଲେ ଗୋଟେ ଇଡ଼ଲି ନ ଗୋଟେ ବରା ଦେଉଛନ୍ତି ରାତିରେ ଦେଉଛନ୍ତି ଆଉ ଗୋଟେ ଭାତ ଡାଲି ତରକାରୀ ଦେଇ ଦେଉଛନ୍ତି କାହାକୁ ରୁଟି ଦେଉଛନ୍ତି ସେଇଟା ଅଲଗା କଥା କିନ୍ତୁ 1,500 ଟଙ୍କା ସମ୍ପୂର୍ଣ୍ଣ ରୂପେ ଭୁଲ। କୋଭିଡ-19 ରାନ୍ଧିକି ଯେଉଁ 19 ନାଁରେ ଯେଉଁପରି ଭାବରେ ହରିଲୁଟ ଚାଲିଛି ତାହା ନିନ୍ଦନୀୟ। ରାଜ୍ୟ ସରକାର ତଦନ୍ତ କରାଯାଉ। ଯାହା ଜଣାପଡ଼ୁଛି ଯେ ଗୋଟିଏ ରୋଗୀ ପିଛା ପ୍ରାୟ 1,500-2,000 ପର୍ଯ୍ୟନ୍ତ ସେମାନେ କ'ଣ ଖାଇବାକୁ ଦେଉଥିଲେ ସେମାନେ କେଉଁ ରେଷ୍ଟୁରାଣ୍ଟରେ ଖାଇଲେ ମଧ୍ୟ ଆମର ଏତିକି ପଇସା ହେବନି ତେଣୁ ରେଷ୍ଟୁରାଣ୍ଟ ଖାଦ୍ୟ ତ ନାହିଁ ସେଠି ହସ୍ପିଟାଲରେ ଜଣେ ରୋଗୀକି ରୋଗୀର ଖାଦ୍ୟ ଦିଆଯିବ ତେଣୁ ରେଷ୍ଟୁରାଣ୍ଟର ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯଦି ଆମେ ଖାଇବା ଏତେ ଟଙ୍କା ହେବନି ତେଣୁ ନିଶ୍ଚିତ ଭାବେ ଏଠି ଗଫଲତି ହେଇଛି ଏବଂ ପଇସାକୁ ବାଟମାରଣା କରିଛନ୍ତି ସେମାନେ। ଯଦି ସବୁ ରୋଗୀ ସପ୍ତାହ ହସ୍ପିଟାଲରେ ରହିଥାନ୍ତି ତେବେ ହାରାହାରି ଅତି ବେଶୀରେ ଖର୍ଚ୍ଚ ଦିନକୁ 8,000 ଟଙ୍କା। ମାସକୁ ମୋଟ ଖର୍ଚ୍ଚ 2,500,000 ଟଙ୍କା। ତେବେ ପ୍ରଶ୍ନ ଉଠୁଛି 30 ଲକ୍ଷ ଖର୍ଚ୍ଚ ହେଲା କେମିତି। ହିସାବ ଭୁଲ ନା ହୋଇଛି ବଡ଼ ଦୁର୍ନୀତି। କାହିଁକି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖୁନାହାନ୍ତି ଏମକେସିଜି ସୁପରିଟେଣ୍ଡେଣ୍ଟ। ଯଦି ଏହା ସତ ହୋଇଥାଏ ତେବେ ସାଘାତିକ। ତେବେ କିଏ ଦେବ କରୋନା କେଳେଙ୍କାରୀର ହିସାବ। ବ୍ରହ୍ମପୁର ଏମକେସିଜି କୋଭିଡ ହସ୍ପିଟାଲର ଖାଦ୍ୟ ବିନିଯୋଗରେ ଘୋର ଅନିୟମିତତା। ଏକଥା ଆମେ କହୁନୁ ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ହିଁ ବୟାନ କରୁଛି କିଭଳି ଭାବେ ଗୋଟିଏ ମାସରେ 1,00,000 ଟଙ୍କାର କେବଳ ଖାଦ୍ୟରେ ବିନିଯୋଗ କରାଯାଇଛି। ଏଥିପାଇଁ ପୁରା ଟିକନିକ ତଥ୍ୟର ହିସାବ ମାଗିବା ପାଇଁ ଆମେ ଯାଇଥିଲୁ ବ୍ରହ୍ମପୁର ଏମକେସିଜି ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିନାହିଁ। 1,00,000 ଟଙ୍କାର ହିସାବକୁ ଧରିଲେ ସେଠାରେ ଚିକିତ୍ସା ପାଉଥିବା ରୋଗୀମାନେ ଏହାକୁ ଯେଉଁଭଳି ଭାବରେ ନାପସନ୍ଦ କରିଥିବା ବେଳେ ଅନ୍ୟପଟେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଏମକେସିଜି କର୍ତ୍ତୃପକ୍ଷ ହିସାବ ଦେବା ଏବେ ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଅର୍ଗସ୍ ନ୍ୟୁଜ୍।